ଆସନ୍ତୁ ବନେଇବା ରୋହି ମାଛର ପତ୍ରପୋଡ଼ା। ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ତାକୁ ଭଲ ଭାବରେ ଧୋଇକି ରଖିଦିଅନ୍ତୁ। ଏବେ ମସଲା ପ୍ରସ୍ତୁତ କରନ୍ତୁ। ସୋରିଷ, ଜିରା, ପିଆଜ, ରସୁଣର ପେଷ୍ଟ ବନେଇ ଦିଅନ୍ତୁ। ଏବେ ଧୋଇକି ରଖିଥିବା ମାଛରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ, ମସଲାର ପେଷ୍ଟକୁ ପକାଇ ଦିଅନ୍ତୁ। ଏବେ ଗୋଟେ ଟମାଟରକୁ ଛୋଟ ଛୋଟ ପିସ୍ରେ କାଟିକି ପକାଇ ଦିଅନ୍ତୁ। ସେଥିରେ ଅଳ୍ପ ସୋରିଷ ତେଲ ଦେଇ ଦିଅନ୍ତୁ ଏବଂ ସେଥିରେ ଛେଚା କଞ୍ଚା ଲଙ୍କାକୁ ଦେଇକି ଭଲ ଭାବରେ ଗୋଳେଇ ଦିଅନ୍ତୁ। କିଛି ସମୟ କଭର କରିକି 5 ମିନିଟ୍ ଛାଡ଼ି ଦିଅନ୍ତୁ। ଏବେ ଗ୍ୟାସ୍ରେ ଫ୍ରାଏ ପ୍ୟାନ୍କୁ ବସେଇ ଦିଅନ୍ତୁ। ଫ୍ରାଏ ପ୍ୟାନ୍ଟି ଗରମ ହେବା ସମୟରେ ଏବେ କଦଳୀ ପତ୍ରରେ ମ୍ୟାରିନେଟ୍ କରାଯାଇଥିବା ମାଛକୁ ଦେଇକି ଗୋଟେ ରସି ସାହାଯ୍ୟରେ ବାନ୍ଧି ଦିଅନ୍ତୁ। ତାପରେ ସେହି ଫ୍ରାଏ ପ୍ୟାନ୍ରେ ଅଳ୍ପ କିଛି ସୋରିଷ ତେଲ ଦେଇ ଦିଅନ୍ତୁ ଏବଂ ବାନ୍ଧିକି ରଖିଥିବା ମାଛକୁ ଦେଇକି କଭର କରିଦିଅନ୍ତୁ। ଏବେ 15 ମିନିଟ୍ ପରେ ମାଛକୁ ନଉଟେଇକି କଭର କରିଦିଅନ୍ତୁ। ଏବେ ଆମର ପ୍ରସ୍ତୁତ ହୋଇଗଲା ରୋହି ମାଛ ପତ୍ରପୋଡ଼ା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।